ଇଣ୍ଡୋନେସିଆର ଟୋରାଜା ଜନଜାତି ଏକ ଅନନ୍ୟ ଏବଂ ଆଶ୍ଚର୍ଯ୍ୟଜନକ ସାଂସ୍କୃତିକ ଜୀବନଶୈଳୀ ଅନୁସରଣ କରେ, ଯେଉଁଥିରେ ମୃତ୍ୟୁକୁ କେବଳ ଏକ ଶେଷ ଭାବେ ନୁହେଁ, ବରଂ ଏହାକୁ ଜୀବନର ଏକ ଅଂଶ ଭାବେ ଦେଖାଯାଏ। ଟୋରାଜା ଲୋକମାନେ ମୃତ୍ୟୁ ପରେ ମଧ୍ୟ ଘରେ ମୃତ ଶରୀରକୁ ରଖନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଏହି ପଦ୍ଧତି ଆତ୍ମାକୁ ଶାନ୍ତି ଏବଂ ପୂର୍ବଜମାନଙ୍କର ଆଶୀର୍ବାଦ ଦେଇଥାଏ। ଇଣ୍ଡୋନେସିଆର ସୁଲାୱେସି ଦ୍ୱୀପରେ ବସବାସ କରୁଥିବା ଟୋରାଜା ଜନଜାତି, ଯେଉଁଠାରେ ଏକ ବିଶେଷ ଧରଣର ମୃତ୍ୟୁ ପରମ୍ପରା ଅଛି। ଏଠି ମୃତ୍ୟୁକୁ କେବଳ ଶେଷ ନୁହେଁ, ଏହାକୁ ଏକ ନୂଆ ଆରମ୍ଭ ଭାବେ ଦେଖାଯାଏ। ମୃତ୍ୟୁ ପରେ ଏଠି ମୃତ ଶରୀରକୁ ଦିନ, ମାସ କିମ୍ବା ବର୍ଷ ବର୍ଷ ଧରି ଘରେ ରଖନ୍ତି ଏବଂ ତାକୁ ଏକ ବେମାର ବ୍ୟକ୍ତି ବା ସିକ୍ ପର୍ସନ୍ ଭାବେ ବିବେଚନା କରାଯାଏ। ପରିବାର ତାଙ୍କୁ ଭୋଜନ, ପାଣି ଏବଂ ସାଧାରଣ ଜୀବନ ଚାଲୁଥିବା ଭଳି ରଖନ୍ତି। ଟୋରାଜା ଲୋକମାନେ ବିଶ୍ୱାସ କରନ୍ତି ଯେ ଯେତେ ଦିନ ପର୍ଯ୍ୟନ୍ତ ଆନୁଷ୍ଠାନିକ ରୀତିରେ ଆତ୍ମାକୁ ସନ୍ତୁଷ୍ଟ ନ ମିଳିଥାଏ, ଆତ୍ମା ଏହି ପୃଥିବୀକୁ ଛାଡ଼ି ଯାଏ ନାହିଁ। ଏହି ଭାବନା ଦ୍ୱାରା ମୃତ୍ୟୁ ହୋଇଥିବା ଲୋକଙ୍କୁ ତାଙ୍କର ମୃତ୍ୟୁ ସମୟ ପର୍ଯ୍ୟନ୍ତ ଏକ ଜୀବନ୍ତ ବ୍ୟକ୍ତି ଭାବରେ ବ୍ୟବହାର କରାଯାଏ। ରାମ୍ବୁ ସୋଲୋ ନାମକ ପର୍ବ ହେଉଛି ଏଠାରେ ମୃତ୍ୟୁ ପରେ ଏକ ବହୁତ ବଡ଼ ଆୟୋଜନ। ଏହି ପର୍ବ ଅନେକ ଦିନ ଚାଲିଥାଏ ଏବଂ ଏଥିରେ ମଇଁଷି ଏବଂ ଘୁଷୁରୀଙ୍କୁ ବଳି ଦିଆଯାଏ। ଏହି ପର୍ବ ଆନୁଷ୍ଠାନିକ ଭାବରେ ଏତେ ପଇସା ଖର୍ଚ୍ଚ ହୁଏ ଯେ ପରିବାର ଏହି ପର୍ବ ପାଇଁ ବର୍ଷ ବର୍ଷ ଧନ ସଞ୍ଚୟ କରନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଏହି ପଦ୍ଧତି ଆତ୍ମାକୁ ଶାନ୍ତି ଦିଏ ଏବଂ ପୂର୍ବଜମାନଙ୍କର ଆଶୀର୍ବାଦ ମିଳେ। ଏହି ରୀତି ତାଙ୍କର ପୂର୍ବଜମାନଙ୍କ ପାଇଁ ଉଚିତ ସମ୍ମାନ ଦେବା ଏବଂ ଆତ୍ମାର ସଂସ୍କାର କରିବା ଏକ ମହାନ ଉପାୟ। ଏଠାରେ ବର୍ଷ ବର୍ଷ ପରେ ବି ମୃତ ଶରୀରକୁ କଫନରୁ ବାହାର କରାଯାଏ, ତାଙ୍କୁ ନୂଆ କପଡ଼ା ପିନ୍ଧାଯାଏ ଏବଂ ପରିବାର ତାଙ୍କୁ ସମ୍ମାନ ଜଣାନ୍ତି। ଏହି ପରମ୍ପରାକୁ ମାନେନେ ପର୍ବ ବୋଲି କୁହାଯାଏ, ଯାହାଦ୍ୱାରା ଏମିତି ବିଶ୍ୱାସ କରାଯାଏ ଯେ ଏହା ଏକ ପରିବାର ମିଳନ ଏବଂ ପୂର୍ବଜଙ୍କ ଉତ୍ସବ। ଏହି ପରମ୍ପରା ବିଶ୍ୱର ଅନନ୍ୟ ଏବଂ ରହସ୍ୟମୟ ପଦ୍ଧତିଗୁଡ଼ିକ ମଧ୍ୟରେ ଗଣନା ହୋଇଥାଏ। ଏହି ପରମ୍ପରା ବିଶ୍ୱର ଅନନ୍ୟ ଏବଂ ରହସ୍ୟମୟ ପଦ୍ଧତିଗୁଡ଼ିକ ମଧ୍ୟରେ ଗଣନା ହୋଇଥାଏ। ଏଠି ମୃତ୍ୟୁ କେବଳ ଏକ ଅନ୍ତ ନୁହେଁ, ଏହା ଜୀବନର ଏକ ଅଂଶ ଏବଂ ପରଲୋକ ପାଇଁ ପ୍ରସ୍ଥାନ। ଏଠାରେ ମୃତ୍ୟୁ ଓ ଜୀବନ ମଧ୍ୟରେ ସଂଯୋଗ ସୃଷ୍ଟି କରି ଏକ ନୂଆ ଅର୍ଥ ଦିଆଯାଏ। ଏହି ପଦ୍ଧତି ପ୍ରାଚୀନ ସଂସ୍କୃତି, ପୂର୍ବଜଙ୍କ ପ୍ରତି ସମ୍ମାନ ଏବଂ ଆତ୍ମାର ଆଧ୍ୟାତ୍ମିକତା ଯାତ୍ରା ନେଇ ଏକ ଗଭୀର ଧାରଣା ଉପସ୍ଥାପନ କରେ।